ଶାନ୍ତି ଅଛି, ଶାନ୍ତି ଫରେନ୍ ବି ଅଛି, ଚାଲିଛି 1400 ଚାଲିଛି, ଆମେ କହିନେ କ'ଣ ହବ, ଶାନ୍ତି ଆମେ ଖୋଜୁଛନ୍ତି କେଉଁଠି ଆସୁଛନ୍ତି। ଅଶ୍ୱିନଟା ଝିଅ ଭାରି ଯୋଉଳା କନରୀ ହେଲେ ମଜା ଲାଗେ, ରେଣୁ କାହିଁକି ବା ହଉନି ତାର ଟପି ବିସ୍କୁଟ ଥାନ୍ତା, ଟିକେ ଥାନ୍ତା କାଜୁ ବିସ୍କୁଟ ହୋଇଥାନ୍ତା, ନହେଲେ ସେ କାଜୁ ବିସ୍କୁଟଟା ଥାନ୍ତା, ବହିଟା ଜଳି ନଥାନ୍ତା, ନାଇଁ ଜଳିଲା ଏବେ ବି ଜଳୁଛି, ଜଳିନି ଏବେ କେଉଁଠି ଆଉ ଜଳି ହେଲା, ଜବରଦସ୍ତ ଜବରଦସ୍ତ ସିମେଇ ବନା ରହ ଜବରଦସ୍ତ କମ୍ପାନୀ ତରିକା ସବୁ ଅଲଗ ଜବରଦସ୍ତ ତରିକା ଜବରଦସ୍ତ କାମ ଜବରଦସ୍ତ ୱାର୍କିଂ ଜବରଦସ୍ତ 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 ସବୁ ଜବରଦସ୍ତ କାମ ହୋ ରହା ଏକ ବାର ଖାଓ ଜିନ୍ଦଗି ଭରିଆ।